ଏମିତି କ'ଣ କରୁଛ? ମାଛ ଆଣି ଦେଇକି ଧୋଇ ଦେଇକି ଭାଜୁଛି ଆଉ। ମାଛ ଗୋଟେ ଜିନିଷ ଆଣିଲ ତାପରେ ମାଛ ଚୁଙ୍ଗୁଡ଼ି ନେଇଛୁ ତାପରେ କଣ୍ଟିଆ ମାଛ ଆଣିଛ ଭାଜି ପକା ଖାଇବେ ଚୁଙ୍ଗୁଡ଼ି ଆଣିଛ ତାକୁ ବାଛିକି ଥୋଇଛ ମାଛ ଇଏ କରୁଛି ପକେଇଛି ମାନେ ବଡ଼ ଗ୍ୟାସ୍ରେ ଚିପିକି ଚାରିଆଡ଼େ କରିବ ବୋଲେ ଛୋଟ ଗ୍ୟାସ୍ରେ ରୋଷେଇ କରୁଛି। ବଡ଼ ଗ୍ୟାସ୍ରେ ପାଞ୍ଚ ହେଇଯାଏ ଦୁଇ ଘଣ୍ଟା ପରେ ମୁଁ ଛୋଟ ଗ୍ୟାସ୍ରେ ରୋଷେଇ ତେଲ ରଖିକି ମାଛକୁ ଭାଜିକି ମାଛରେ କରି ମାଛ ବଡ଼ ଗ୍ୟାସ୍ରେ କରିବି ମୁଁ ବସି ବସି ଭାଜିଲେ ଆମେ ମାଛ ଭାଜିକି ପଖାଳ ଖାଇବୁ ପଖାଳ ମାଛ ପଖାଳ ଭାତକୁ ମାଛ ଭଜା ଆଉ ଲଗେଇକି ପଖାଳ ଖାଇଦେବେ ତାପରେ ଗରମ ଭାତ ପଖାଳ କରିବା ହଁ ନା କ'ଣ କହୁଛୁ? ଆଉ ସେଇଆ କରିବା ଆଉ କ'ଣ କରିବା? ମୁଁ ଛୋଟ ଗ୍ୟାସ୍ରେ କରିବି ବଡ଼ ଗ୍ୟାସ୍ରେ ଭାତ ବସେଇ ଦେଇଛି ଡାଲି ଫାଲି କିଛି କରିବ ମାଛ ତରକାରୀ କରିଦେବା ଚୁନ ଟିକେ ଭାଜିଦେବା ଆଉ ଖଣ୍ଡେ ଖଣ୍ଡେ ଭାଜିଦେବା କରି ସାରିବା ଆଉ ଆଜି ଶୋଇ କରୁଛି ଆଉ କ'ଣ କରିବି।